କିଛି ଏବେ ଚାଲନ୍ତୁ ଥାର୍ଡ ସେଗମେଣ୍ଟ ଷ୍ଟାର୍ଟ କରିବା। ଆମେ ଆମର ପ୍ରଥମ ଚାରିଜଣ ପ୍ରତିଯୋଗୀଙ୍କୁ ଏଠିକି ଡାକିବା। ଗେମ୍ର ରୁଲ୍ ମୁଁ ତୁମମାନଙ୍କୁ ବୁଝାଇ ଦେଉଛି। ତୁମେମାନେ ଦେଖିପାରୁଥିବ ଯେ ଫ୍ରଣ୍ଟରେ ବହୁତ ସାରା ଗ୍ଲାସ୍ ଅଛି। ମୁଁ ଆଣିକି ସମସ୍ତଙ୍କୁ ଦୁଇଟି ଲେଖାଏଁ ବଲ୍ ଦେବି। ଆପଣଙ୍କୁ ବଲ୍ ଥ୍ରୋ କରିବାକୁ ପଡ଼ିବ ଏବଂ ନିଜ ନିଜ ଗ୍ଲାସ୍ର ସେଟ୍କୁ ଭାଙ୍ଗିବାକୁ ପଡ଼ିବ। ଯିଏ ଅଧିକ ଗ୍ଲାସ୍ର ସେଟ୍ ଭାଙ୍ଗିପାରିବ ସେ ହେବ ଏ ପର୍ଯ୍ୟାୟର ୱିନର। କ'ଣ ଗେମ୍ ବୁଝିପାରିଲ ତ? ତାହେଲେ କ'ଣ ଗେମ୍ ଷ୍ଟାର୍ଟ କରିବା। ତାହେଲେ ବଲ୍ ଥ୍ରୋ କରିବା। ୱାନ୍ ପକେଇ ପାରିଛନ୍ତି ପାଞ୍ଚଟି ଗ୍ଲାସ୍। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେକେଣ୍ଡ ବଲ୍, ତମ ନାଁ କ'ଣ? ସୁମିତ୍ରା ବାରିକ। ଦଶଟି ଗ୍ଲାସ୍ ପକେଇ ପାରିଲେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଫାର୍ଷ୍ଟ ବଲ୍, ସେକେଣ୍ଡ ବଲ୍। ଅବନ୍ତିକା ଆଠଟି ଗ୍ଲାସ୍ ପକେଇ ପାରିଲେ। ଥ୍ୟାଙ୍କ ୟୁ। ଷ୍ଟାର୍ଟ କରିବା। ଠିକ ଅଛି, ତମେ ବଲ୍ ଥ୍ରୋ କର। ଫାର୍ଷ୍ଟ ବଲ୍, ସେକେଣ୍ଡ ବଲ୍। କ'ଣ ତମ ନାଁ? ତୁଳସୀ। ତୁଳସୀ, ତୁଳସୀ ପାଞ୍ଚଟି ଗ୍ଲାସ୍ ପକାଇ ପାରିଛନ୍ତି। ଥ୍ୟାଙ୍କ ୟୁ। ଏବେ ତମେ ବଲ୍ ପକ। କ'ଣ ତମ ନାଁ? ପ୍ରୀତି। ପ୍ରୀତି ଆଠଟି ଗ୍ଲାସ୍ ପକାଇ ପାରିଛନ୍ତି। ସେକେଣ୍ଡ ବଲ୍, କ'ଣ ତମ ନାଁ? ସୁପ୍ରୀତି। ସୁପ୍ରୀତି, ସୁପ୍ରୀତି ନଅଟି ଗ୍ଲାସ୍ ପକାଇ ପାରିଛନ୍ତି। ସେକେଣ୍ଡ ବଲ୍, ସାଲୁ ଚାରିଟି ଗ୍ଲାସ୍ ପକାଇ ପାରିଛନ୍ତି। ତମ ସମସ୍ତଙ୍କୁ ଧନ୍ୟବାଦ, ତମେ ବି ଆସିପାର। ଦେଖିବା ନେକ୍ସଟ ଚାରି ଜଣ କିଏ ଆସୁଛନ୍ତି। ତାହେଲେ କ'ଣ ଷ୍ଟାର୍ଟ କରିବା ତ? ଠିକ୍ ଅଛି, ତମେ ବଲ୍ ଥ୍ରୋ କର। ୱାନ୍, ସରିଯାଇଛି ଆମର ଥାର୍ଡ ସେଗମେଣ୍ଟ। ଏ ରାଉଣ୍ଡରେ ସବୁଠୁ ଅଧିକ ଗ୍ଲାସ୍ ଯିଏ ପକାଇ ପାରିଛନ୍ତି ସେ ହେଉଛନ୍ତି ସୁମିତ୍ରା। ତେବେ ଚାଲନ୍ତୁ ସୁମିତ୍ରାଙ୍କୁ ଇନଭାଇଟ୍ କରିବା। ହାଇ ସୁମିତ୍ରା, ତମେ ଏ ରାଉଣ୍ଡରେ ୱିନର ହେଇଛ, କେମିତି ଫିଲ୍ କରୁଛ? କେତେଟା ଗ୍ଲାସ୍ ପକେଇଛ ଜାଣିଛ? କେତେଟା? ସେ ଦଶଟି ଗ୍ଲାସ୍ ପକାଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ମୁଁ ବି ତେଜସ୍ୱିନୀ ପରିବାର ତରଫରୁ ତମକୁ ଏ ଛୋଟ ଉପହାର।